Friends, good morning. ତ ଦେଖନ୍ତୁ, ସକାଳୁ ସକାଳୁ ଆମ ଗାଁର ପୁରା ଦୃଶ୍ୟ। ଯେହେତୁ କାଲି ରାତିରେ ମେଘ ଥିଲା, ତ ସକାଳୁ ସକାଳୁ ଭ୍ୟୁ ତ ଭଲ ଥିଲା, ହେଲେ ରାସ୍ତାର ଅବସ୍ଥା କିଛି ଏମିତି ଥିଲା, ପୁରା କାଦୁଅ ହେଇକି ପୁରା ଚପରା। ବ୍ରସ୍ କରିବା ପାଇଁ ମୁଁ ଏଇଠି ବ୍ରସ୍ କରିବାକୁ ଆସିଲା ବେଳେ ଦେଖନ୍ତୁ, ମୋ ଦାନ୍ତକୁ ପୁରା ରଗଡ଼େ ରଗେଇ ବ୍ରସ୍ରେ ପୁରା ସଫା କଲି। ସଫା କଲା ଭିତରେ ଦାନ୍ତ ମୁଁ ଭାବିଲି, ଆଜି ମୁଁ କ'ଣ ଖାଇବି? ତାପରେ ମୋ ମାମା କହିଲା, ଏବେ ବିସ୍କୁଟ୍ ଖାଇଦେ। ତାପରେ ମୁଁ ଏଠି ବିସ୍କୁଟ୍ ଖାଇବାକୁ ପଳେଇ ଆସିଲି। ବିସ୍କୁଟ୍ ଖାଇସାରି ମୁଁ ବାହାରିଲି ମୋ କର୍ମକ୍ଷେତ୍ର, ମାନେ ଟ୍ୟୁସନ୍ ଯିବା ପାଇଁ। ତାପରେ ମୁଁ ଟ୍ୟୁସନ୍ ଗଲି। ଟ୍ୟୁସନ୍ରୁ ଆସିଲା ପରେ ମୁଁ ଏଠି ଗାଧୋଇ ପାଧୋଇ ରେଡ଼ି ହେଇଗଲି, କାରଣ ଆମକୁ ଯିବାର ଥିଲା ମୋ ଦିଦି ତା ଶାଶୁଙ୍କୁ ଛାଡ଼ିବା ପାଇଁ। ଯେହେତୁ ସେ ଆମ ଘରକୁ ବୁଲିବା ପାଇଁ ଆସିଥିଲେ, ତ ଆମେ ଏଠି ତାଙ୍କୁ ଛାଡ଼ିବା ପାଇଁ ଗଲୁ। ଯେହେତୁ ଆମ ରାସ୍ତା କାଦୁଅ ହେଇଥିଲା, ସେଥିପାଇଁ ଆମେ ଅଧା ବାଟକୁ ଚାଲି ଚାଲି ପଳେଇ ଆସିଲୁ ଆଉ ଦିଦି ତାର ସ୍କୁଟିରେ ଆସୁଥିଲା। ତାପରେ ଆମେ ଏଠୁ ଗଲୁ ବାଟରେ ବସିକି ସ୍କୁଟିରେ। ଯେହେତୁ ତ ଏବେ ବନ୍ୟା ପାଣି ହେଇଛି, ତ ପବନ ଦେଖୁଥିବେ କେମିତି ଦେଉଛି। ତ ଆମେ ଗାଡ଼ିରେ ଗଲୁ। ରାସ୍ତାଘାଟ ବି ସବୁ ପୁରା ବୁଡ଼ି ଯାଇଥିଲା। ତ ସେଥିପାଇଁ ଦେଖନ୍ତୁ, ନଈ ପୁଲରେ କେମିତି ପାଣି ଚାଲିଛି। ସୁଅ ତ ପୁରା ମଥା ଖରାପ। ତ ଆମେ ଏଠି ଦିଦି ଶାଶୁ ଯେହେତୁ ନ ଯାଇପାରୁଥିଲେ ପାଣିରେ, ସେଥିପାଇଁ ଦିଦି ତାଙ୍କୁ ଧରି ଧରିକି ନେଇକି ଯାଉଥିଲା। ମୁଁ ଏଠି ଧୀରେ ଧୀରେ ପଛେ ପଛେ ଯାଉଥିଲି। ସେ ଦୁଇ ଜଣ ଆଗରେ ଗଲେ। ତାପରେ ଆମେ ନଈ ପାର ହେଲା ପରେ ଗାଡ଼ିରେ ପୁଣି ସେଠୁ ଗଲୁ ଦିଦିଙ୍କ ଘରକୁ ଯିବା ପାଇଁ। ରାସ୍ତା ବି ଦେଖନ୍ତୁ, ପୁରା ବୁଡ଼ି ଯାଇଥିଲା। ବାପା କେମିତି ଆସୁଛନ୍ତି। ତାପରେ ଆମେ ସେଠି କିଛି ସମୟ କଥାବାର୍ତ୍ତା କରିସାରିଲା ପରେ ଆମେ ଘରକୁ ଆସିବା ପାଇଁ ବାହାରିଲୁ। ବାଟରେ ଆମେ କିଣିଲୁ ଚିକେନ୍। ଚିକେନ୍ କିଣି ସାରିଲା ପରେ ଦିଦିର ଗୋଟେ ଦୋକାନରେ କିଛି କାମ ଥିଲା, ତ ସେଥିପାଇଁ ଆମେ ଦୋକାନ ଆଡ଼କୁ ଗଲୁ। ଦୋକାନରେ ଯାଇକି ଦିଦି ଏଠି ଗାଡ଼ି ରଖିକି ଦୋକାନକୁ ଗଲା କିଛି ଜିନିଷ କିଣାକିଣି କରିବା ପାଇଁ। ମୁଁ ତାକୁ ଗାଡ଼ିରେ ଅପେକ୍ଷା କଲି ବସିକି। ଦିଦି ଏଠୁ କିଛି ଜିନିଷ କିଣିକି ଆଣିଲା ପରେ ଏଠି ଘର ପାଇଁ, ତାପରେ ଆମେ କିଛି ଜିନିଷ ପତ୍ର ଦିଦି କିଣାକିଣି କରିସାରିଲା ପରେ ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ଆମର ଆଜି ଯେହେତୁ ଚିକେନ୍ ହବ, ମୋ ଦିଦି ଏଠି ଦେଖନ୍ତୁ ଆଳୁ ଭାଜୁଛି। ଚିକେନ୍ ବି ମ୍ୟାରିନେଟ୍ ହେଇକି ରହିଛି। ଦ୍ୱିପହରେ ଭାତ ଆଉ ଚିକେନ୍ କଷାର ଦେଖିପାରୁଥିବେ, ମଜା ଖାଇ ଚିକେନଟା ବି ବହୁତ ସୁନ୍ଦର ଦେଖାଉଥିଲା। ତାପରେ ଦିଦି ଏଇଠି ଚିକେନ୍ କଷୁଥିଲା। ଆଉ ଚିକେନ୍ କଷା ହବ, ଆମେ ନ ଖାଇବୁ, ଏଇଟା କେମିତି ହେଇପାରିବ? ଆମେ ତାପରେ ଏଇଠି ଦିଦି ବାହାରେ ଗୋଟେ ତାଟିଆ ଧରି ଆସି ପହଞ୍ଚି ଗଲୁ ଚିକେନ୍ ଖାଇବା ପାଇଁ। ଦିଦି ଏଇଠି ଆମକୁ ଚିକେନ୍ କାଟିକି ଦେଉଥିଲା। ତ ମୁଁ ଏଇଠି ଖାଇବାକୁ ବାହାରିଛି, ତ ମୋ ପାଖରେ ଆସି ଆମ ଗୁଡୁ ପହଞ୍ଚିଗଲା। ତ ଆମେ ମାଉସୀ ପୁତ୍ର ଦୁଇ ଜଣ ମିଶିକି ଏଇଠି ଚିକେନ୍ ଖାଇଲୁ। ଆମେ ଚିକେନ୍ ଖାଇସାରିଲା ପରେ ଡାଇରେକ୍ଟ ପଳେଇ ଆସିଲୁ ଭାତ ଖାଇବା ପାଇଁ। ତ ଭାତ ଖାଇସାରିଲା ପରେ ଆମେ ଆଜି ରହିଲୁ। ଜୟ ଜଗନ୍ନାଥ।